ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାବଧାନ, ହୁ କରିଛି ଚେତାବନୀ, କାରଣ ଭ୍ୟାକ୍ସିନ୍ ମିକ୍ସିଂ ହେବ ଭୟଙ୍କର ରୂପ। କରୋନା ମହାମାରୀ ସଂକ୍ରମଣରୁ ଦୂରେଇ ରହିବା ଲାଗି ସାର୍ବଜନୀନ ଟିକାକରଣ ଅଭିଯାନ ବର୍ତ୍ତମାନ ଜାରି ରହିଛି। ଏପରି ସ୍ଥଳରେ ଯଦି ଆପଣ ଦୁଇଟା ଭିନ୍ନ ଭିନ୍ନ ଭ୍ୟାକ୍ସିନ୍ ନେଉଛନ୍ତି, କୁହାଯାଉଛି କି ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ବୋଲି କୁହାଯାଉଛି, ଯାହା ରିପୋର୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ଚେତାବନୀ ଦିଆଯାଇଛି। ଭ୍ୟାକ୍ସିନ୍ ମିକ୍ସିଂ ପ୍ରତି ସାବଧାନ ରହିବାକୁ WHO କହିଛି ବା WHO କହିଛି। ଏନେଇ ଅଧିକ ପରୀକ୍ଷା ନିରୀକ୍ଷା କରାଯାଇ ନାହିଁ, ଏଭଳି କରିବା ଅତି ଭୟଙ୍କର ହେବ ବୋଲି WHOର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ସୂଚନା ଦେଇଛନ୍ତି। ଇତିମଧ୍ୟରେ ୟୁରୋପର ପ୍ରଥମ କରି ଜର୍ମାନୀର ଭ୍ୟାକ୍ସିନ୍ ମିକ୍ସିଂ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏଠାରେ ଆଷ୍ଟ୍ରାଜେନିକ୍, ମଡର୍ଣ୍ଣା ଆଉ ଫାଇଜର ଭ୍ୟାକ୍ସିନ୍ ଲୋକଙ୍କୁ ମିଶ୍ରିତ ଭାବେ ଦିଆଯାଉଥିବା ଯୋଜନା କରାଯାଉଛି। ଏଠାରେ ଲୋକଙ୍କୁ ଏଣିକି ଉପଲବ୍ଧ ଭ୍ୟାକ୍ସିନ୍ର ଦୁଇ ଭିନ୍ନ ଭିନ୍ନ ଡୋଜ୍ ପ୍ରଦାନ କରାଯିବ। ପ୍ରଥମ ଡୋଜ୍ ଆଷ୍ଟ୍ରାଜେନିକା ନେଇଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ରେ ଫାଇଜର ବା ମଡର୍ଣ୍ଣା ଏବଂ ଫାଇଜର ଭ୍ୟାକ୍ସିନ୍ ଲୋକଙ୍କୁ ମିଶ୍ରିତ ଭାବେ ଦିଆଯିବାକୁ ଯୋଜନା କରାଯାଉଛି। ଏଠାରେ ଲୋକଙ୍କୁ ଆଣିକି ଉପଲବ୍ଧ ଭ୍ୟାକ୍ସିନ୍ର ଦୁଇ ଭିନ୍ନ ଭିନ୍ନ ଡୋଜ୍ ପ୍ରଦାନ କରାଯିବ। ପ୍ରଥମ ଡୋଜ୍ ଆଷ୍ଟ୍ରାଜେନିକା ନେଇଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ରେ ଫାଇଜର ବା ମଡର୍ଣ୍ଣା ଭ୍ୟାକ୍ସିନ୍ ଦିଆଯାଇପାରିବ। ଏହାଦ୍ୱାରା କରୋନା ମହାମାରୀ ବିରୁଦ୍ଧରେ ଲଢ଼ିବା ସହଜ ହେବ ବୋଲି ଜର୍ମାନୀର ଟିକାକରଣ ପାଇଁ ଗଠନ କରାଯାଇଥିବା ସ୍ଥାୟୀ କମିଟି ଷ୍ଟିକୋ ପକ୍ଷରୁ କୁହାଯାଇଛି। ମାତ୍ର WHO ପକ୍ଷରୁ ଏଭଳି ଭ୍ୟାକ୍ସିନ୍ ମିକ୍ସିଂ ନ କରାଯିବାକୁ ସତର୍କ ଜାରି କରାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଆମ ଇଣ୍ଡିଆ କଥା କହିପାରିବା, ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଉଛି ସେତେବେଳେ କୁହାଯାଉଛି ଆପଣ ପ୍ରଥମ ଡୋଜ୍ରେ ଯେଉଁ ଭ୍ୟାକ୍ସିନ୍ ନେଉଛନ୍ତି ଦ୍ୱିତୀୟ ଡୋଜ୍ରେ ସେଇଟା ହିଁ ନିଅନ୍ତୁ, ଅଲଗା କୌଣସି ଡୋଜ୍ ନିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ହୁ ହିଁ ସେଇଟା ହିଁ ଚେତାବନୀ ଦେଇଛି। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ, ଯଦି ମିଳିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।